ଆଜି ସକାଳ 8:15ରେ ମୁଁ ଉଠିଲି। ମୁଁ ସବୁବେଳେ ୟୁକୋ ବ୍ୟାଙ୍କର ଏମ୍ ବ୍ୟାଙ୍କିଂ ଆପ୍ ଓପନ୍ କରିକି ଦେଖେ। ଆଜି ମୁଁ ଦେଖିଲି, ମୋ ଆକାଉଣ୍ଟରୁ 436 ପ୍ଲସ୍ 110 ଟଙ୍କା କଟିଯାଇଛି ବିନା କିଛି ରିଜନ୍ରେ। ତାପରେ ଦେଖିଲା ବେଳକୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ମାଧ୍ୟମରେ କଟିଛି। ଗୁଗଲରେ ଦେଖିଲା ବେଳକୁ ଏଇଟା ଗୋଟେ ଲାଇଫ୍ ଇନ୍ସୁରାନ୍ସ ପଲିସି, ଯେଉଁଟାକି ବର୍ଷକୁ 436 ଟଙ୍କା କଟିବ ଏବଂ ମୁଁ ମଲା ପରେ ମୋ ଫ୍ୟାମିଲିକୁ 2 ଲକ୍ଷ ଟଙ୍କା ମିଳିବ। ଆକାଉଣ୍ଟ ହୋଲ୍ଡର ମାନେ ମୋଠୁ ପରାମର୍ଶ ନେବା ଦରକାର। ମୁଁ ଯାଇକି ପରମିସନ୍ ଦେଲେ ଏଇ ସ୍କିମ୍ରେ ମୋର ନାଁ ଆସିବା ଦରକାର। ହେଲେ ମୋତେ ତ କିଛି ପଚରା ଯାଇନଥିଲା। ଆଉ ମୋର ତ ଆକାଉଣ୍ଟ ରିଲେଟେଡ଼୍ ଇନଫର୍ମେସନ୍ ସବୁ ମ୍ୟାସେଜ୍ ଆସେ, ଯେପରି ATM card, SMS charges, ସବୁ ପଇସା କଟିଲେ ମୋ ପାଖକୁ ମ୍ୟାସେଜ୍ ଆସେ। ହେଲେ ଏ ବାବଦକୁ କିଛି ମୋର ମ୍ୟାସେଜ୍ ଆସିନଥିଲା। ୟୁଟ୍ୟୁବରେ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଏ ଡବଲ୍ ଇଞ୍ଜିନ୍ ସରକାର ବ୍ୟାଙ୍କବାଲାଙ୍କୁ ଏହି ପଲିସି ବିକ୍ରି କରିବାକୁ ପ୍ରେସର୍ ପକାଉଛନ୍ତି, ଯାହାଫଳରେ ବ୍ୟାଙ୍କବାଲା ଯାହା ଆକାଉଣ୍ଟରେ ଟିକେ ଅଧିକ ପଇସା ଅଛି, ତା ବିନା ପରାମର୍ଶରେ ଏହି ସ୍କିମ୍ରେ ପୂରେଇ ଦେଉଛନ୍ତି। ୟୁଟ୍ୟୁବରେ ଗୋଟେ ଲୋକ ଆର୍ବିଆଇରେ କମ୍ପ୍ଲେନ୍ ମଧ୍ୟ କରିଥିଲା, ତଥାପି କିଛି ଲାଭ ହେଲା ନାହିଁ। ୟୁଟ୍ୟୁବ୍ ଦେଖିକି ପ୍ରଥମେ ମୁଁ ଆପ୍ଲିକେସନ୍ ନେଇକି ବ୍ୟାଙ୍କ ଗଲି। ବ୍ୟାଙ୍କବାଲା କହିଲେ, "ତୁମେ ଏବେ କ୍ୟାନସଲ୍ କରନା, ବର୍ଷେ ଯାଉ କ୍ୟାନସଲ୍ କରିବ, ତୁମର ଲାଭ ହେବ।" ହେଲେ ମୁଁ ଗୁଗଲରୁ ଦେଖିଥିଲି, ଏଥିରେ କିଛି ଲାଭ ନାହିଁ। ଏଥିରେ ଆପଣମାନେ ମଧ୍ୟ ଗୁଗଲରୁ ସର୍ଚ୍ଚ କରିପାରିବେ ଯେ ଆପଣ ଏଇଟା ଗୋଟେ କେତେ ଫାଲତୁ ସ୍କିମ୍। ଆପଣ କେତେବେଳେ ମରିବେ, ଯାଇକି ଆପଣଙ୍କୁ ଆପଣଙ୍କ ନୋମିନିକୁ ପଇସା ମିଳିବ। ମୋ ବାପା ତ ଅଲରେଡ଼ି ଏଲ୍ଆଇସି କରିଛନ୍ତି। ହେଲେ ଏ ଚୁତିଆ ସରକାରଙ୍କ ବାଳ ସ୍କିମ୍ରେ ଆପଣମାନେ ଯେତେ ଜଲ୍ଦି ପାରିବେ ଆପ୍ଲିକେସନ୍ ଦେଇ ବାହାରି ଯାଆନ୍ତୁ। ଉଭୟ ଓଡ଼ିଆ ଏବଂ ଇଂଲିଶ ଆପ୍ଲିକେସନ୍ର ପିଡିଏଫ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ବ୍ୟାଙ୍କକୁ ଦେଇ ଆପଣ ଏଇ ସ୍କିମ୍ରୁ ବାହାରି ଆସନ୍ତୁ। ଏଥିସହିତ ବ୍ୟାଙ୍କ ପାସବୁକ୍ର ଯେଉଁ ଯେଉଁ ପେଜ୍ରେ ଆପଣଙ୍କୁ ପଇସା କଟିଥିବ, ସେ ପେଜ୍ର ଜେରକ୍ସ ନେଇଯିବେ। ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ ପେଜ୍ ମଧ୍ୟ ଆପଣ ଜେରକ୍ସ ନେଇଥିବେ। ମୋତେ ଲାଗୁଛି ଏ ଡବଲ୍ ଇଞ୍ଜିନ୍ ସରକାର ସୁଭଦ୍ରା ଯୋଜନା ପାଇଁ ଆମଠାରୁ ପଇସା ନେଉଛନ୍ତି। ମୁଁ ଜାଣିପାରୁନି, ଆମେ ଯେଉଁ ଜିଏସ୍ଟି ପଇସା ଦେଉଛୁ, ସେ ପଇସା ସରକାର କ'ଣ କରୁଛନ୍ତି? ମୁଁ ଗୋଟେ ଷ୍ଟୁଡ଼େଣ୍ଟ। ଷ୍ଟୁଡ଼େଣ୍ଟ ଆକାଉଣ୍ଟରୁ କିଭଳି ପଇସା କାଟୁଛନ୍ତି ଏ ମୂର୍ଖ ସରକାର, ମୁଁ କିଛି ଜାଣିପାରୁନି। ମୁଁ ଯଥାଶୀଘ୍ର ମୋ ଆକାଉଣ୍ଟରୁ ମିନିମମ୍ ବାଲାନ୍ସ ରଖି ସବୁ ପଇସା ୱିଡ୍ରାଲ୍ ମାରିଦେମି ଆଉ ଏ ମୋ ପାଖରେ କ୍ୟାସ୍ ଏଥର ରଖିବି। ମୁଁ ଏ ଆକାଉଣ୍ଟରେ କେବେ ବି ପଇସା ରଖିବାକୁ ମୋର ଆଉ ଇଚ୍ଛା ନାହିଁ। ବ୍ୟାଙ୍କ ଉପରେ ମଧ୍ୟ ମୋର ଭରସା ଆଉ ନାହିଁ।